ଆଦିନ ସମସ୍ତେ ରେଡି ହେଇକି ବସିସାରିବଣି, ଫାଷ୍ଟ 2 ମିନିଟ୍ ଗପି ନବା, ଯୋଉମାନେ ଶୁଣିବା ନାହିଁ ସ୍କିପ୍ କରିକି ଇଗ୍ନୋର କରି ଟିକେ ଆଗକୁ ପଳେଇବେ, ଅଦରୱାଇଜ୍ ମୁଁ ଆପଣଙ୍କୁ ଗପି ସାରିଲା ପରେ ଡାଇରେକ୍ଟ ଆପଣ ପାଠକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବେ, କାରଣ ମ୍ୟାକ୍ସିମମ୍ ପିଲାଙ୍କୁ ଶୁଣିବା ପାଇଁ ବି ଏସବୁ ଆଡଭାଇସ୍ ହେଇଗଲା, ଏସବୁ ଗପ ହେଲା ଶୁଣିବା ପାଇଁ ଇଚ୍ଛା ନଥାଏ। ଓକେ, ତ ମେନ୍ କଥା ହଉଛି ଅଲରେଡି ମୁଁ ଆପଣଙ୍କୁ ଏତେ ସବୁ କଷ୍ଟ ଝେଲି ସାରିଲେଣି, ବିକଜ୍ ମୁଁ ଆପଣଙ୍କୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ନିୟରଲି 10ଟା କ୍ଲାସ୍ କରିସାରିଛି, ଆପଣ ଯଦି ଥରେ ୟୁଟ୍ୟୁବରେ ସର୍ଚ୍ଚ କରି ଚେକ୍ କରିପାରିବେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବାଇ ଓଡ଼ିଶା ଜବ୍ ଇନ୍ଫୋ, 10ଟା କ୍ଲାସ୍ ମୁଁ ଅଲରେଡି ସାରିଛି, 10ଟା ଏକ କ୍ଲାସ୍ ମ୍ୟାକ୍ସିମମ୍ ପିଲା ଦେଖି ସାରିଥିଲି, ମୁଁ ଏଇଟା ଜାଣିଛି, ଯେଉଁଥିରେ ମୁଁ 3ଟା ଥିଓରି କ୍ଲାସ୍ ଆଉ 7ଟା ଆପଣଙ୍କର କ'ଣ ରଖିଥିଲି ଏମ୍ସିକ୍ୟୁ କ୍ଲାସ୍ ରଖିଥିଲି, ଆଉ ସବୁତକ ଏମ୍ସିକ୍ୟୁ ଆପଣ ଥରେ ଚେକ୍ କରିବେ କେଉଁଟା ଗୋଟେ ମ୍ୟାଚ୍ କରିବେନି, କନସେପ୍ଟ ମ୍ୟାଚ୍ କରିବ, ତା ସହିତ କୌଣସି କ୍ୱେଶ୍ଚିନ୍ ମୁଁ ରିପିଟେଡ୍ କରିନି, ବିକଜ୍ ସବୁତକ କ୍ୱେଶ୍ଚିନ୍ ମୁଁ ବନା ୟାର ବସିକି ଆର୍ଟିକଲ ଫାର୍ଟିକଲରୁ ଖୋଜି, ମାନେ ବଡ଼ ବଡ଼ ପ୍ୟାସେଜ୍ରୁ ଇଂଲିଶରୁ ଖୋଜିକି ଏସବୁ କ୍ୱେଶ୍ଚିନ୍କୁ ସେଟ୍ ଆଉଟ୍ କରେ। ମେନ୍ କଥା ହେଉଛି ଦେଖନ୍ତୁ ଆପଣଙ୍କ ପ୍ୟାରେଣ୍ଟସ୍ ଏବେ ବି ୱେଟ୍ କରିକି ବସିଛନ୍ତି ଆପଣଙ୍କ ସିଲେକ୍ସନ୍ ପାଇଁ, କ'ଣ ପାଇଁ ଜାଣିଛନ୍ତି, କାରଣ ଆପଣ ତାଙ୍କ ପାଇଁ ଗୋଟେ ଗୋଟେ ବହୁତ ବଡ଼ ଲକି ପର୍ସନ, ଆପଣ ପ୍ୟାରେଣ୍ଟସ୍ ପାଇଁ ଆପଣଙ୍କ ଲକି ପର୍ସନ ହେଇଗଲେ, ଆଉ ଆପଣମାନେ ବି ଆପଣ ଭାବିବା କଥା ନିଜ ପ୍ୟାରେଣ୍ଟସ୍ ହେଉଛନ୍ତି ଆପଣଙ୍କ ପାଇଁ ସବୁକିଛି, କାରଣ ତାଙ୍କ ଦ୍ୱାରା ହିଁ ଆପଣ ଏଇ ଜାଗାରେ ବସିକି ଆପଣ ପାଠ ପଢ଼ିପାରୁଛନ୍ତି, ଅଦର୍ ମୋ ଭିଡ଼ିଓ ବି ଦେଖିପାରୁଛନ୍ତି, ଆପଣ ଛୋଟବେଳେ ଏତେ ଜିଦି କରୁଥିଲେ ସେସବୁ ଜିଦିକୁ ଆପଣ କିଏ ସଲ୍ଭ କରୁଥିଲା, ମୁଁ ଥୋଡ଼ା ଯାଇକି ସଲ୍ଭ କରୁଥିଲି, ଡେଫିନେଟଲି ଆପଣ ପ୍ୟାରେଣ୍ଟସ୍ ଆସି ସବୁକିଛି ସଲ୍ଭ କରିକି ଆପଣ ଏତେ ବଡ଼ କରୁଛନ୍ତି ଯେ ଆପଣ ଆପଣ ଇଂଲିଶ ଆଜି 2 ଅକ୍ଷର କହିପାରୁଛନ୍ତି ଶିଖିପାରୁଛନ୍ତି, ଏମିତି ପିଲା ଆସନ୍ତି ଏତିକି ବି ଜାଣିପାରୁନାହାନ୍ତି। ମୁଁ ଏତେ ଲକି ପର୍ସନ ଭାଇ, ମୁଁ ନିଜକୁ ଭାବୁଛି ମୁଁ ଏତେ ଭଲ ପ୍ୟାରେଣ୍ଟସ୍ ପାଇଛି ଯାହାଫଳରେ ମୁଁ ଏତିକି ଏଜୁକେସନ ଶିଖିବା ପାଇଁ ପାଇଛି, ଯାହାଫଳରେ ଏମିତି ନାହିଁ ଯେ ମୁଁ ସିବିଏସ୍ଇ ଆଇସିଏସ୍ ବୋର୍ଡରୁ ପାଠ ପଢିକି ଆସି ନର୍ମାଲ ହାଇସ୍କୁଲରେ ପାଠ ପଢିକି ଏତେ ଜିନିଷ ଶିଖି ଶିଖି ଆଗକୁ ପଳେଇ ଆସିଲି। ଆପଣମାନେ ମୋ ପାଇଁ ଆପଣମାନେ ବହୁତ ଗୁଡ଼େ ଲକି ପର୍ସନ, ବିକଜ୍ ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ରେଗୁଲାର ବେସିସ୍ରେ ଭିଡ଼ିଓ ଦେଖୁଛନ୍ତି, ମୁଁ ସେତିକି ଖୁସି ଲାଗୁଛି ବୋଲି ଆଜି 41 ନମ୍ବର କ୍ଲାସ୍ରେ ଆସିକି ପହଞ୍ଚି ସାରିଲାଣି। ଆପଣମାନେ ଯଦି ଆପଣଙ୍କ ପ୍ୟାରେଣ୍ଟସ୍ ଆପଣ ଯଦି କିଛି ଗାଳି କରୁଛନ୍ତି, କିଛି ଆପଣଙ୍କୁ କହୁଛନ୍ତି ଏଇଟା କ'ଣ ପାଇଁ କରୁ, ଡେଫିନେଟଲି ସେମାନେ ଆପଣ କିଛି ଭଲ ହିଁ ଚାହୁଁଛନ୍ତି, ଆପଣ ନିଜେ ଅଣ୍ଡରଷ୍ଟାଣ୍ଡ କରିପାରୁଛନ୍ତି ଆପଣ ଲାଇଫ୍ରେ କୋଉଟା ଇମ୍ପୋର୍ଟାଣ୍ଟ କୋଉଟା ନୁହଁ ଆପଣ ଭଲସେ ଜାଣିଛନ୍ତି, ସେମାନେ ଯଦି କିଛି କହିଦେଉଛନ୍ତି ସେ କଥା ଗୋଟେ ସାଇଡ଼ରେ ରଖିଦିଅନ୍ତୁ, ସେମାନେ ପ୍ୟାରେଣ୍ଟସ୍ ଆପଣଙ୍କୁ ଗାଳି ଦେବା କଥା ଦେବେ। ଆଉ ଗୋଟେ କଥା କହିବି, ଯଦି ଆପଣ ଭାବୁଛନ୍ତି ଆପଣ ପ୍ୟାରେଣ୍ଟସ୍ ଆପଣଙ୍କୁ ଏତେ ଇଗ୍ନୋର କରୁଛନ୍ତି, ଜମା ବି ନୁହଁ, ଥରେ ଆପଣଙ୍କ ଦେହ ଖରାପ ହେଇଗଲେ କିଏ ଆସିକି ଆପଣଙ୍କୁ ହେଲ୍ପ କରିବେ, ଡେଫିନେଟଲି ଆପଣ ପ୍ୟାରେଣ୍ଟସ୍ ଆସିକି ହେଲ୍ପ କରିବେ ନା, ଥୋଡ଼ା ନା ସେ ଜାଗାକୁ ମୁଁ ଯାଇକି ଆପଣଙ୍କୁ ପହଞ୍ଚି ପାରିବି। ଆପଣ ମୋ କଥା ସମସ୍ତେ ବୁଝିବେ ନା, ସେମାନଙ୍କର ଗୋଟେ ୱିସ୍ ଗୋଟେ ଇଚ୍ଛା ଅଛି, ଆପଣ ଯେମିତି ହେଲେ କିଛି ନା କିଛି ଗୋଟେ ଜାଗାରେ ସିଲେକ୍ସନ ହେଇଯାନ୍ତୁ, ନା କି ସେମାନଙ୍କର ସେମାନଙ୍କର ବହୁତ ଭଲ ହେଇଯିବ, ଆପଣ ଲାଇଫ୍ରେ ବହୁତ ଆଗକୁ ବଢ଼ିଯିବେ, କାରଣ ଫ୍ୟୁଚର୍ରେ ଆପଣଙ୍କୁ ସବୁକିଛି ସମ୍ଭାଳିବାର ଅଛି। ମୋ କଥା ସମସ୍ତେ ବୁଝିପାରୁଛନ୍ତି, ମାନେ ଶୁଣିବା ନଥିଲା ଇଗ୍ନୋର କରିକି ପଳେଇବେ, ମନେ ରଖିବେ ସିଲେକ୍ସନ ଆମକୁ ନବାକୁ ପଡ଼ିବ, ନା କି ଆମକୁ ସିଲେକ୍ସନ ପୋଷ୍ଟ ପାଇଁ ଆମକୁ ପଢ଼ିକି ପ୍ରିପାରେସନ ହେଇକି ନବା ପାଇଁ ପଡ଼ିବ, ନା କି ଆମକୁ ଆଣିକି ଜବ୍ଟା ଦେଇଦେବନି, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ପଡ଼ିବ। ସେଥିପାଇଁ ଆର କହୁଛି ରେଗୁଲାର ବେସିସ୍ରେ ପାଠ ପଢ଼ନ୍ତେ, ଧୀରେ ଧୀରେ ତ ସିଲେକ୍ସନ ନେଇକି ଯିବେ, କାରଣ ଆପଣ ଯଦି ଛୋଟ ପିଲା ନୁହଁ ସବୁକିଛି ଅଣ୍ଡରଷ୍ଟାଣ୍ଡ କରିପାରୁଛନ୍ତି। ସେଥିପାଇଁ ଯାର ମୋର 10ଟା କ୍ଲାସ୍ ଯୋଉଠି ମୁଁ ସାରିଛି, ସବୁତକ ଜାଗାରେ ମୁଁ ଡିଫରେଣ୍ଟ ଟାଇପ୍ସ ଅଫ କ୍ୱେଶ୍ଚିନ୍କୁ ପୁଟ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିଛି। ଆଗକୁ ଆପଣଙ୍କର ଏସ୍ ଏକ୍ଜାମ୍ ଅଛି, ଓକେ, ଏସ୍ ଏକ୍ଜାମ୍ରେ ଡେଫିନେଟଲି ଆମେ କିଛି ନୂଆ କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିବା, ସେଥିପାଇଁ ଆପଣଙ୍କୁ 3 ଟାଇପ୍ର କ୍ୱେଶ୍ଚିନ୍ ଆଜି ଡିସ୍କସନ କରିବି। 3 ଟାଇପ୍ରେ ମୁଁ ଆଜି ଆପଣଙ୍କର ଇନକ୍ଲୁଡ୍ କରିଛି, କ'ଣ କ'ଣ ଦେଖିପାରୁଛେ, ଫାଷ୍ଟ ହେଉଛି ଫିଲିଂ ଦ ବ୍ଲାଙ୍କସ, ଫିଲିଂ ଦ ବ୍ଲାଙ୍କସରେ ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚିନ୍ ଆସିପାରେ, ସେକେଣ୍ଡ ହେଉଛି ଆପଣଙ୍କର ଏରୋ ଡିଟେକ୍ସନ୍ ଆସିପାରେ, ଥାର୍ଡ ହେଉଛି ଆପଣଙ୍କ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, 3ଟାକୁ ମୁଁ ଡିଲ୍ କରିଛି, ଜମା ବି ଇଗ୍ନୋର କରିବେନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ମୁଁ ମ୍ୟାକ୍ସିମମ୍ ଜିନିଷ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି, ଅଲରେଡି ସବୁତକ ସମସ୍ତେ ଶିଖିଛ, ବସ୍ ରିଭିଜନ ହିସାବରେ ଯେଉଁମାନେ ପଢ଼ିବାର ଅଛନ୍ତି ସେମାନେ ପଢ଼ିପାରିବେ, ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ ଯାଇକରି 0.75 ଏସ୍ ଦେଖିନେବେ, ଯେଉଁମାନଙ୍କୁ ସ୍ଲୋ ଲାଗିବ 1.25 ଏସ୍ ଦେଖି ନିଜ ଟାଇମ୍କୁ ସେଭ୍ କରିପାରିବେ, ଗୋଟେ ଆର୍ଟ ସ୍ପିଡ୍ରେ ବି ଦେଖିପାରିବେ, ବଟ୍ ସମସ୍ତଙ୍କର ଏମ୍ ଆଉ ଇଣ୍ଟେନ୍ସନ୍ ଗୋଟେ ରହିବା କଥା, ସିଲେକ୍ସନ ନିଜ ପ୍ୟାରେଣ୍ଟସ୍ ପାଇଁ ତ ଆଟଲିଷ୍ଟ ଆମେ ନେଇକି ଯାଇପାରିବା ନା, ଆମେ ତାଙ୍କୁ କିଛି ଦେଇପାରିବାନି, କାରଣ ସେମାନେ ଆମକୁ ଲାଇଫ୍ରେ ଏତେ କିଛି ଦେଇଛନ୍ତି ଯାହାଫଳରେ ଆମେ ଆସିକି ଏ ଜାଗାରେ ପହଞ୍ଚେ, ସେମାନେ ଆମ ପାଇଁ ଯଦି ଏତେ ଲକି ପର୍ସନ ବନୁଛି ଡେଫିନେଟ୍ ଆମେ ବି ଦେଖିପାରିବା ଆମେ ତାଙ୍କ ପାଇଁ ଲକି ପର୍ସନ। ତ ବର୍ତ୍ତମାନ ବହୁତ କିଛି ଡିସ୍କସନ କରୁଛନ୍ତି, ଯେଉଁମାନେ ଶୁଣିବା ନଥିଲେ ଦେଖିକି ଇଗ୍ନୋର କରିନେବେ, ଆଜି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଇଂଲିଶର ବେସିକ୍ ଟୁ ଆଡଭାନ୍ସ କ୍ଲାସ୍ରେ ଆଜି 41 ନମ୍ବର କ୍ଲାସ୍ ରହୁଛି, ଦେଖନ୍ତୁ ଆଉ କେତେ କେତେ କ୍ଲାସ୍ ମୁଁ କରି କରି ପଳେଇବି, ଆପଣ ସବୁ ଜିନିଷ ଶିଖି ଶିଖି ଚାଲିବେ। ଓକେ, କ୍ୱେଶ୍ଚିନ୍ ନମ୍ବର 1 ଅଛି, ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ଏ ରୁଲ୍ ଅଲରେଡି ସମସ୍ତେ ପଢି ସାରିଛୁ, ସେଥିପାଇଁ କହୁଛି ଡାଇରେକ୍ଟଲି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ଟ୍ରାଏ କଲେ ବହୁତ ବଢିଆ କଥା ଶିଖୁଛି। ଆଇଦର ଅଫ ଦ ଡଟର୍ସ, ତମେ ଡକ୍ଟର ମାନଙ୍କ ମଧ୍ୟରୁ କି କ'ଣ କହିଲେ ଆଇଦର ଅଫ ଦ ଡଟର୍, ତ ଡକ୍ଟର ମାନଙ୍କ ମଧ୍ୟରୁ ତ ଜଣଙ୍କ କଥା ଉଠେଇଛି, ତ ଆଇଦର ଆଇଦର କେସ୍ ଆମେ କ'ଣ ଲଗୁ, ସିଙ୍ଗୁଲା ଲଗେଇବା ପାଇଁ ପଡ଼ିବ, ତ ହାଫ୍ କ'ଣ କରିବ, ଆଉ ଆପଣଙ୍କର ଆର୍ କରିବନି, ଆପଣ ନନ୍ଦ ବସିବାନି, ଆପଣଙ୍କ ଅପ୍ସନ୍ ଏ, କ'ଣ କହିଲେ ଆଇଦର ଅଫ ଦ ଡଟର୍ସ, ଓକେ ଆଇଦର ଥିଲେ ଆପଣ ସମସ୍ତେ ଜାଣିଛ ସିଙ୍ଗୁଲାର ବସିବା କଥା ବସିବ, ପ୍ରିପୋଜିସନ ପୂର୍ବରୁ ଯିଏ ଥିବ ସେ ସବଜେକ୍ଟ, ନା କି ଦ ଡକ୍ଟର୍ସ ଯେଉଁମାନେ ସବଜେକ୍ଟ ଭାବୁଥିଲେ ସେମାନେ 10ର ବସଠୁ ହବା କଥା, ଜମା ବି ସେ ସବଜେକ୍ଟ ନୁହଁ, ଯେମିତି ଆପଣଙ୍କୁ ବହୁତ ଥର କହିଛି ୱାନ୍ ଅଫ୍ ମାଇ ଫ୍ରେଣ୍ଡସ, ଓକେ ୱାନ୍ ଅଫ୍ ମାଇ ଫ୍ରେଣ୍ଡସ ଗୋଟେ ସାଙ୍ଗ କଥା କହିଛି, ନା କି ମାଇ ଫ୍ରେଣ୍ଡସ ଆକଣି ଆପଣ ଭର୍ ବସିବା ପାଇଁ ଚେଷ୍ଟା କରିବେ, ସବଜେକ୍ଟ ଆକଣି ଭର୍ ବସେ, ଆପଣଙ୍କର ହାର୍ ଅପ୍ସନ୍ ଏ ରହିବ, ସମସ୍ତେ ଲଗେଇ ଦେଇଥିଲେ ମୁଁ ଜାଣିଛି 25ରୁ ବହୁତ ବଢିଆ ସ୍କୋର କରୁ, ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ ଅଛି, ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରୁ, ଟ୍ରାଏ କରିନେ ଲୋକ ସମସ୍ତେ ଆନ୍ସର ଦେଇଦେବେ। ଥରେ କ୍ୱେଶ୍ଚିନ୍କୁ ପଡ଼ିଆ ଶିଖୁଛି, ୱାନ୍ ରିଜନ୍ ଫର୍ ମେନି ଆକ୍ସିଡେଣ୍ଟ ଅନ୍ ଦିସ୍ ରୋଡ଼, ତାମାନେ ସେ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି, ମେନି ଆକ୍ସିଡେଣ୍ଟ ଭାବିକି ଆପଣ ଭର୍ ଲଗେଇ ପଳାନ୍ତି, ଯେଉଁଟାକି ଟୋଟାଲି ଭୁଲ କଥା, ଜମା ବି ସେମିତି କରିବେ ନାହିଁ, ଏଠି ଆପଣଙ୍କର ୱାନ୍ ରିଜନ୍ ଆପଣଙ୍କର ସବଜେକ୍ଟ ବନିଯିବ, କ'ଣ କହିଲେ ଆପଣଙ୍କର ୱାନ୍ ରିଜନ୍ ରିଜିନ୍ ହେଉଛି କ'ଣ, ସେଇଟା ହେଉଛି ଆପଣଙ୍କ ସବଜେକ୍ଟ, ଆଉ ଯେଉଁମାନେ ଆଉ କିଛି ଭାବିଥିଲେ ଟୋଟାଲ ଭୁଲ ହେଲା, କାରଣ ପ୍ରିପୋଜିସନ୍ ଫର୍ ଅଛି, ଫର୍ ଯିଏ ଥିବ ଆପଣ ସେ ସବଜେକ୍ଟ ବନିଯିବ, ତ ଡେଫିନେଟ୍ ୱାନ୍ ରିଜନ୍ ଆପଣଙ୍କ ସିଙ୍ଗୁଲାର ହିସାବରେ କାମ କରେ,
আমি ইজ লগাই যে আর র কিছু কাম নাই হাব র বি কিছু কাম নাই সমস্ত বুঝিগলে দুই নম্বর আপনার অপশন এ রাইট আনসার হবো তিন নম্বর কোশ্চেন আছে এটা বি ইজি কোশ্চেন আছে মু আপনার সমস্ত পড়াই দিয়েছিলে সমান হয়ে গেল এনি ওয়ান হয়ে গেল নো ওয়ান হয়ে গেল এসব থিলে আপনার সবজেক্ট আপনার কম বসব সবজেক্ট আপনি ঘর কম বসব অলরেডি মু আপনার পড়াই সারছি আর সমস্ত বি অলরেডি লগাই সারছি লগাই দিল না বহুত বড় কথা শিখুছি সমান সমান হয়ে গেল এনি ওয়ান হয়ে গেল ওকে এইসব আপনার থিলে আপনার সিঙ্গুলার লাগে কথা লাগবে তুমি ইজ লগাইকি যা সমস্ত তো ইজ লগাই দিলে বড় কথা ইয়ার অপশন আপনার ডি রাইট আনসার হবো ওকে নেক্সট चार नंबर क्वेश्चन अच्छे देखिए आंसर देखा चेस्ट करूँ ट्राई करने बहुत बढ़िया कथा थोड़ा क्वेश्चन को पढ़ाई चेस्ट करेंगे क्वेश्चन में कौन अच्छे बस बुझा से कहते तो यूनाइटेड स्टेट्स ऑफ अमेरिका तो जो मैंने ऑफ जानते ऑफ पूर्व जी से आपको कम बन जाए सब्जेक्ट बन जाए कौन कर सब्जेक्ट बन जाए यहाँ अलरेडी आगे रूल पढ़ी तो फास्ट हो तो यूनाइटेड स्टेट्स जितने यूनाइटेड स्टेट्स देखे आपड़ एस देखिए दयाकोरी प्लूराल बसाया चेस्टा करेंगे ना कौन कहली एस कारण द यूनाइटेड स्टेट हो सिंगुलर हिसाब से काम करे कौन कहली द यूनाइटेड स्टेट्स सिंगुलर हिसाब से काम करे एट स्पेलिंग देखिए जमा भी आपको प्लूराल लगे ना सर कथ ओके समस्त जानगले ऑप्शन आपको बी राइट आंसर ये समस्त लगे समस्त चार आउट ऑफ चार चलती कारण अलरेडी आप सब कन्सेप्ट शिखी तो लाइफ में कभी फसबे नहीं जा पांच नंबर क्वेश्चन अच्छे देखिए एयर रूल भी समस्त जानते हैं आईदर आर सहित कौ आप कौ सब्जेक्ट आपको भर बुझे बट ये मैक्सीम भूल करके पड़ा मुझे जानते भूल कर देना ओके तर मुझे सेंटेंस पढ़े शिखुच आईदर यू और सुड मन रखे ये सुड पड़े आसा मैंने मोडाल पड़े आसा कौन कहे मोडाल पड़े आसा ये टे लक्ष्य करते मोडाल पर के सब भरपुर फास्ट फर्म बसइबे आउ किसी बसइबे ना कौन कहे मोडाल पर भरपुर फास्ट फर्म बसइबे बाकी भूली जी आप सब्जेक्ट कौन अच्छे कारण मो आई अकॉर्डिंग तो बसई पारे बिकज मोडाल पड़े आसाला मोडाल पर सब भरपुर फास्ट फर्म टे बसइबे ओके तो आप टेक्स हमने अप्सन आपको बी रईट आंसर जो मैंने लगे बहुत बढ़िया कथ पांच नंबर समस्त बुझे अप्सन आप रईट आंसर मैंने जाए छह नंबर क्वेश्चन से देखिए समस्त आंसर देखें चेस्ट करूँ ट्राई करने बहुत बढ़िया कथ क्वेश्चन कनसेप्ट अलरेडी बहुत थोड़ा कहे जूरी मान कौन कहते जो जूरी जूरी मैंने जो मैंने जज बस जूरी मान डिसीजन जो डिवाइड है मैंने समस्त अलग अलग से लगे पार्टी प्लूराल भर लगे जो जूरी मान डिसीजन कौन है गोटे होगा कौन जूरी मान डिसीजन गोटे होगा सिंगुलर भर लगे कथ लगे ओके तो सेंटेंस पढ़ा तो जूरी डांस बी डेफिनेटली अनेबल टू डिसाइड तो मैंने जूरी मैंने मिसिक डिसीजन नहीं पार ना कौन कहली जूरी मैंने मिसिक डिसीजन नहीं पार ना डेफिनेटली वेयर हमने आर हमने कहीं सिंगुलर को डिनोट करेंगे ऑप्शन आपको सी हम कहीं बी नीचे तो ऑप्शन आपको डी राइट आंसर रहा कौन कहीं डी राइट आंसर जो लगे बहुत बढ़िया कथा एक कनसेप्ट मुझे अलरेडी बहुत थर कहते नहीं जा सत नंबर क्वेश्चन अच्छे देखिए आंसर देखें चेस्ट करूँ मैक्सिम सत नंबर ए लॉट्स रे फसले कौन कहे ए लॉट रे फसले ए लॉट रे मन रखे ए लॉट रे सब सिंगुलर भर बस ये सब सिंगुलर भर बस ओके ए लॉट ऑफ स्टूडेंट कारण आप जानते स्टूडेंट्स आपको सब्जेक्ट नो ये ए लॉट आप सब्जेक्ट बन जाओ कारण प्रिपोजिशन ऑफ अच्छी ऑफ पूर्व जी थे आप सब्जेक्ट बन जाओ डेफिनेटली फेलिंग हम तो ऑप्शन आपको बी राइट आंसर हो कारण भर में एस कि एस लगे आम जानते सिंगुलर बन जाए ओके मैक्सिम मत एवं कन्फ्यूज कर मैंने जितने मुझे देखिए पिला लिखीदे आम कमेंट लिखीदे आम लिखा हि पर लिखाई गोज आउ हि पर लिखाई गो से भावते हि पर गोज तो ठीक अच्छे भावते गोजा आप प्लूराल अरे भाई बुझाप चेस्टा कर मुझे कौन कही भर्ब रे एस कि इस लगे सिंगुलर बनी जाए आप गोजा गोटे सिंगुलर भर्ब से आपे प्लेस पीएल ए वाई एस प्लेस टा गोटे सिंगुलर भर्ब जो आप भर्ब्रे आउ थे कहते हैं भर्ब्रे एस कि इस बसे सिंगुलर बनी जाए प्लूराल बनई पारे ना तो मैक्सीम लगे मेन्टालीटी जो थे एस कि इस बसई दूसरे प्लूराल बन जाए भाई सीटा नाउन रे पसबुल कौन कहते नाउन रे पसबुल जानते बयटा गोटे नाउन नाउन के प्लूराल बन जो बयस करदे तो नाउन जो एस कि इस बसईबा से प्लूराल बने आते भर्ब्रे कि एस कि इस बने से सिंगुलर बने कारण एत मूर्ख पिला भी दुनिया भी अच्छे भाई टी बुझापी सेन्स तो ग्रेजुएशन पिला छो इत तो बुझापी चेस्ट करेंगे ना ना कमी आप सब पेपर क्रैक करेंगे सत नंबर क्वेश्चन समस्त बुझे ना आठ नंबर क्वेश्चन से देखिए आंसर देखा चेस्ट कर ट्राए करने लगे बहुत बढ़िया कथ देखो मुझे आपको किसी खराब वार्ड भी नौ देखिए देह को ने कहीदेन फ्लोर पर कहीदे कारण आप सेंसिबल ह्यूमर रहा कथ ओके से कहे नाइदर ओके नाइदर नर कनसेप्ट आस नाइदर नर कनसेप्ट आस सब आप सेकेंड सब्जेक्ट अकॉर्डिंग आपको कौन बस भर बसा कथ बस कौन कहे सेकेंड सब्जेक्ट अकॉर्डिंग भर बसा कथ बस तो डेफिनेट यार गोटे ही ऑप्शन अच्छे ऑप्शन आपको बी राइट आंसर जो मैंने आर्ट रो बी पिक करते कारण आपको वाज लगे कारण आपको जी आप सिंगुलर सब्जेक्ट अच्छे डेफिनेट सिंगुलर भर बसा कथ बस समस्त बुझे आइदर और नाइदर नर नॉट ओनली बट ऑल्सो ये सब केस सेकेंड सब्जेक्ट अकॉर्डिंग आपको भर बसा पड़े समस्त बुझे नौ नंबर क्वेश्चन से देखिए आंसर देखा चेस्ट करेंगे मैक्सिमम आपको प्लूराल भाविक पढ़ाई थे जमा भी केवे लाइफ में प्लूराल भाविबे ना नौ नंबर ऑप्शन आपको कह हम ठीक ही क्वेश्चन ऑप्शन आपको डी राइट आंसर कौन पाई रही है बुझे बी अच्छा
तो फास्ट जो पॉलिटिक्स है स्टैटिस्टिक्स है मैथमेटिक्स है फिजिक्स है ये सब सब्जेक्ट ना लास्ट को देखी पड़ते हैं एस अच्छी जमीन न्यूज होगा एस आप स्पेलींग अच्छी ना कि प्लूराल कौन कहली ये स्पेलींग अच्छी पॉलिटिक्स स्पेलींग एस आसना कि प्लूराल भाभीदेवे ना मैथमेटिक्स है स्टैटिस्टिक्स है फिजिक्स है लास्ट आप एस आसे ना कि प्लूराल सिंगुलर ओके समस्त बुझे हाज लगे डीज लगे दरकार नहीं कारण बिन अच्छी ओके नेक्स्ट दस नंबर क्वेश्चन अच्छी दयाकि दस नंबर क्वेश्चन भी आंसर दिखाँ यार भी कनसेप्ट अलरेडी समस्ते जान समस्ते देदेले बहुत बढ़िया कथ दस नंबर को पढ़े से कहते टू डॉलर मन रखे टू डॉलर गोटे आप टू डॉलर गोटे सिंगल यूनिट बुझे कौन कहे टू डॉलर से फाइव डॉलर से टेन डॉलर से सब आप सिंगल यूनिट को बुझे तो डेफिनेटली प्लूराल बसईबे ना ऑप्शन डी राइट आंसर रहा टू डॉलर इज ए स्मॉल अमाउंट समस्त बुझीगले ऑलरेडी सब कॉन्सेप्ट जानते एक नंबर क्वेश्चन अच्छे सेंटेंस इंप्रूवमेंट कौन कहे आप सेंटेंस इंप्रूवमेंट अच्छे देखिए आंसर देखें चेस्ट करते ट्राए कर बहुत बढ़िया कथ सीखे बोथ मार्क एंड हिज फ्रेंड विजुअल सब इज गैस तो फास्ट क्या आम सेटेन्स पढ़ले आम जाए दिज क्या कहते एंड लगे डेफिनेटली प्लूराल आसा कथ आस नर्माल आप सब्जेक्ट प्लूराल अच्छी तो डेफिनेटली भर भी प्लूराल बस इज कौन कर इज को काटतु फास्ट ओके तो फास्ट ए तीन टाक ऑप्शन को मुझे काटिदी ए तीन टाक केपर डी आउ भर हम फास्ट होती आर ए टाइप मन रखे आप आर्टिकल ए बस मैंने ये आप सिंगुलर हम कौन कहे आर ए टाइप हम ऑप्शन आप रईट आंसर रोक कौन कहे ऑप्शन आप रईट आंसर हम कौन रहा समझ बुझे बुझे फास्ट आप प्लूराल आसा कथ आस ए बस मैंने टाइप बस टाइप आप लगे पारे नहीं कह ए बय कह ना कि आप बयज कह समस्ते बुझीगले ना सब कथ एट आपर समस्त बुझे नहीं बार नंबर क्वेश्चन एत बड़ ना बट आंसर आराम से बस पारे ट्राई कले ओके ठीक अच्छे मैं क्वेश्चन को पढ़े से कहे डिस्पाइट पॉजिटिव रिव्यू फ्रॉम मूवीज ओके क्रिटिक्स ओके द क्वालिटी ऑफ यंग डायरेक्टर्स ओके रिसेंट फिल्म्स आर तो मेन कथ हो सेंटेंस पढ़ली आप सेंटेंस हूँ सब्जेक्ट हूँ ये द क्वालिटी जमा भी यंग डायरेक्टर्स ये आप सब्जेक्ट ना कौन कहे द क्वालिटी डिपेंड करते मैंने क्वालिटी आप सब्जेक्ट भाया काम कला अकॉर्डिंग भर बसे तो क्वालिटी आप सिंगुलर तो डेफिनेटली सिंगुलर भर बस तो ये आर कौन कर आर को फास्ट एलिमिनेट कर डेफिनेटली ऑप्शन ए कटला ऑप्शन सी कटला आप हेपे सी हो पारे बी सी आईपे इपे ठीक अच्छे सेंटेंस तो मुझे आगे पढ़ी कौन अच्छी देखी पड़ते हैं ये डायरेक्टर्स लगे डायरेक्ट टॉर्च लगे डेफिनेटली दिटा भाई डिफरेंस अच्छे ओके मन रखे आप डायरेक्ट टॉर्च रिसेंट सुनते हैं डायरेक्टर आप पॉजिटिव क्या कहते कौन कहे पॉजिटिव क्या कहते डायरेक्टर्स ये प्लूराल क्या कहें तो डेफिनेटली पॉजिटिव मैंने ऑप्शन आप सी अच्छे तो आप सी राइट आंसर रही है कौन कहे सी ये आप कैपिटल लेटर लिखे दरकार ना ओके ऑप्शन आप सी राइट आंसर रोज जो मैंने बार सी पिक कर देते बहुत बढ़िया कथ मैक्सिमम लोग ये जिस डिफिकल्ट लगे डिफिकल्ट लगे कौन करें पड़ा एक्जाम सिलेक्शन नबार अच्छे जिस बुझाई पड़ो ना सिलेक्शन हमारा कितने डिफिकल्ट आप भलेसे जानते तेन नंबर क्वेश्चन अच्छे देखिए आराम से आंसर देखें चेस्टा करूँ जितनी बुझा थे मुझे सबको आपको बुझेदी समस्त आंसर ट्राई कले बहुत बढ़िया कथ थोड़े क्वेश्चन को पढ़ाई चेस्ट करेंगे ट्रीटमेंट ओके ऑफ एनिमल्स इन लैबोरेटरी ओके हाफ बिकम तो मैक्सिमम पे भावे लैबोरेटरी हिसाब से हाफ बिकम्स लगे पड़े जोटा कि टोटाली भूल ये आप सब्जेक्ट का डॉट ट्रीटमेंट ये प्रिपरेशन ऑफ अच्छी अप्रूव जी थी आप सब्जेक्ट बन जाओ तो डॉट ट्रीटमेंट आप सिंगुलर तो सिंगुलर भर को बुझे चेस्ट करवा ऑप्शन ए को काटा ऑप्शन आप कौन कटो बी कटो सी कटला डी हो पार इी कटला ऑप्शन आप गोटे ही बची था ऑप्शन डी ऑप्शन को एलिमिनेट करके इजिली पाइप नहीं जा चौदह नंबर क्वेश्चन देखिए जल्दी आंसर देखें चेस्ट कर ना बहुत टाइम लगे कारण आहुरी बहुत गुड़े क्वेश्चन अच्छे समस्त ट्राई कले ओके सी कहे जॉन एंड ओके ओके रन टू जैस फिनिश ओके डेफिनेटली कौन प्लूराल अच्छे आप सब्जेक्ट कौन अच्छे प्लूराल अच्छे सब्जेक्ट प्लूराल रन कौन कर रन प्लूराल आप रन्स आप कौन सिंगुलर कौन कहे रन्स आपने भर्ब एस कि इस बसई से आप सिंगुलर कर दिया तो आप रन से लगे नहीं रन लगे ओके रन टू द फिनिश लाइन तो डेफिनेटली खोजा रन रन टू द फिनिश लाइन ऑप्शन आप हेपर आर रन तो कौन चांसेस नहीं रनिंग तो हमने हाफिंग तो हमने रन्स तो हमने ऑप्शन आप रईट आंसर रोज चौदह ए तो समस्ते पिक कर देखिए नहीं जहाँ पंद्रह नंबर क्वेश्चन देखिए आंसर देखें चेस्ट करते ट्राई करने बहुत बढ़िया कथ क्वेश्चन को पढ़ाई चेस्ट करेंगे क्वेश्चन कौन से कहते एवरीवन ठीक अच्छे एवरीवन सिंगुलर हिसाब से काम करें ऑफ द न्यू कोचेस फेस तो डेफिनेटली न्यू कोचेस फेस हम फेसेस किए फेस कले एवरीवन फेस कले कौन कहली एवरीवन फेस कले तो आप सब्जेक्ट हूँ एवरीवन तो सिंगुलर था फेस आसो ये फेसेस आसा कथ आसो तो डेफिनेटली कौट से कौन आप फेसेस अच्छी खोजापी चेस्ट करवा ओके तो ऑप्शन सी रही है आप रही बाकी सब जगह एलिमिनेट करदे तो न्यू कोचेस फेस तो ऑप्शन आप सी रेट आंसर हम सिंगुलरिटी लगे दरकार नहीं कारण ऑलरेडी क्वेश्चन में प्लूराल था आप चेंजेस करेंगे ना समस्त पंद्रह नंबर ऑप्शन को पिक कर देते ऑप्शन आप सी रेट आंसर जो लगे बहुत बढ़िया कथ नहीं सोलह नंबर क्वेश्चन से देखिए आंसर देखें चेस्ट करते ट्राई करने बहुत बढ़िया कथ सीखे द मेम्बर्स ऑफ द
ଗ୍ରୁପ ଓକେ ୱାଚ୍ ତ ଫାଷ୍ଟ କଥା ହେଉଛି ପୁଣି ସେଇ ସବଜେକ୍ଟକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ ସବଜେକ୍ଟ ଏଠି କିଏ ଅଛି ଡେଫିନେଟଲି ଦ ମେମ୍ବର୍ସ ଏଠି ସବଜେକ୍ଟ କାରଣ ପ୍ରିପୋଜିସନ ଅଫ୍ ଅଛି ତ ମେମ୍ବର୍ସ ମାନଙ୍କ କଥା କହୁଛି ତ ଏଠି ୱାଚ୍ କ'ଣ କରୁଛି ୱାଚ୍କୁ କାଟନ୍ତୁ ମେମ୍ବର୍ସ ମାନଙ୍କ ପାଇଁ ଆପଣଙ୍କର ୱେୟାର ବସିବା କଥା ବସିବା ତ କେଉଁଥିରେ କଥା ହେଉଛି ଖୋଜିବା ପାଇଁ ଚେଷ୍ଟା କରିବା ଅପସନ ଗୋଟେ ହିଁ ଅଛି ଅପସନ ଇ ଗୋଟେ ଥିଲା ରାଇଟ୍ ଆନ୍ସର ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ ମେନ୍ ହେଉଛି ଯଦି ସେଣ୍ଟେନ୍ସରେ ୟାର ସବଜେକ୍ଟ ପାଉନ ତାହେଲେ କ'ଣ ପାଇଁ ପାଠ ପଢୁଛ ସବଜେକ୍ଟ ତ ଏତିକି ଫାଇଣ୍ଡ ଆଉଟ୍ କରିଦେବା କଥା ୟାର ନକଲେ ଭାଇ ଏକ୍ଜାମ୍ରେ ପେପର କେମିତି ଆପଣ ଆଟେଣ୍ଡ କରିବେ ସମସ୍ତେ ବୁଝିଲେ 16 ନମ୍ବର ନେଇଯିବା 17 ନମ୍ବର ଏତେ ବଡ଼ ନାହିଁ ଟିକେ ଆରାମସେ ବସିକି ଆନ୍ସର ଦେବା ପାଇଁ ଚେଷ୍ଟା କରିବେ ଏତେ ଛୋଟିଆ ରୁଲ୍ଟେ ଅଛି ମୁଁ ଦେୟାର ରୁଲ୍ ଆପଣଙ୍କୁ ଅଲରେଡି ପଢେଇଛି କ'ଣ ବୋଲି ଦେୟାର ରୁଲ୍ ଅଲରେଡି ପଢିଛି ତାକୁ ହିଁ ପକେଇବା ପାଇଁ ଚେଷ୍ଟା କରନ୍ତୁ ପକେଇଦେଲେ ବହୁତ ବଢିଆ କଥା ସେ କହୁଛି ଦେୟାର ଇଜ୍ ମୁଁ ବାକି ସେଣ୍ଟେନ୍ସ ପଢୁନି ଆପଣ ପଢିପାରିବେ ଦେୟାର ଇଜ୍ ଓଭର 100 ଭେରାଇଟିଜ୍ ଏ 100 ଭେରାଇଟିଟା ଆପଣଙ୍କର ପ୍ଲୁରାଲ ନା ନାହିଁ ଡେଫିନେଟଲି ଇଏ ପ୍ଲୁରାଲ ଜିନିଷ ଯଦି ଇଏ ପ୍ଲୁରାଲ ମୁଁ ଆପଣଙ୍କୁ କ'ଣ କହିଛି ଦେୟାର ପରେ ଇଜ୍ କିମ୍ବା ଆର୍ ବସିବ ଡିପେଣ୍ଡ କରୁଛି ଆଗକୁ ଆପଣଙ୍କର ନାଉନ୍ କ'ଣ ଅଛି ମୋ ସହିତ ସମସ୍ତଙ୍କ କନସେପ୍ଟ ଆଉଥରେ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ ଦେୟାର ସହିତ ଆପଣଙ୍କର ଯୋଉ ରହିଲା ଆପଣଙ୍କର ଇଜ୍ କିମ୍ବା ଆର୍ ବସିବ ଡିପେଣ୍ଡ କରେ ସିଙ୍ଗୁଲାର କି ପ୍ଲୁରାଲ ଆଗକୁ ନାଉନ୍ କ'ଣ ଅଛି ଯେତେବେଳେ ଆମେ ସେଣ୍ଟେନ୍ସ ପଢିଲେ ଦେଖିଲେ ଆଗକୁ ଆପଣ ନାଉନ୍ କ'ଣ ଅଛି ପ୍ଲୁରାଲ ଅଛି ତେଣୁ ଇଜ୍ କ'ଣ କରୁଛି ଇଜ୍କୁ କାଟନ୍ତୁ ନା ଆର୍କୁ ଆଣିକି ବସିବା ପାଇଁ ଚେଷ୍ଟା କରନ୍ତୁ ଆର୍କୁ ବସେଇ ଦିଅନ୍ତୁ ଆପଣ ଅପସନ୍ ରାଇଟ୍ ଆନ୍ସର ରହିବ ସେ କହୁଛି ଦେୟାର ଆର୍ ଆର୍ ଏଇଟା ହବ ତ ବାକି ଆପଣ ଶବ୍ଦ କାଟିଦେବେ ଓକେ ତାପରେ ଦେଖିପାରୁଥିବେ ଅଫ୍ ଦ୍ୟାଟ୍ ଏଠି ଲାଗିବାର କୌଣସି ସେନ୍ସ ନାହିଁ ହୁଇଚ୍ ଲାଗିବ କାରଣ କ୍ୱେଶ୍ଚିନ୍ ଅଲରେଡି ହୁଇଚ୍ ଅଛି ଅପସନ୍ ଆପଣ ସି ରାଇଟ୍ ଆନ୍ସର ରହିବ ବେଶୀ କିଛି ଆଉ ଡିସ୍କସନ୍ କରିବେନି 17 ନମ୍ବର ସି ସମସ୍ତେ ମାରିକି ଯାଇଥିବ ନେଇଯିବା 18 ନମ୍ବର କ୍ୱେଶ୍ଚନ୍ ଅଛି ଦେଖିଲେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଛୋଟିଆ ସେଣ୍ଟେନ୍ସ ଅଛି ସମସ୍ତେ ପିକ୍ କରିଦେଇଥିବେ କରିଦେଲେ ବହୁତ ବଢିଆ କଥା ଶିଖୁଛି ଇଚ୍ ଅଫ୍ ଦ ଚିଲ୍ଡ୍ରେନ୍ କ'ଣ କହିଲି ଇଚ୍ ଅଫ୍ ଦ ଚିଲ୍ଡ୍ରେନ୍ ଲାଗିପାରିବ କାରଣ ଇଚ୍ ଆପଣ ସିଙ୍ଗୁଲାର୍କୁ ଡିନୋଟ୍ କଲା ଅଫ୍ ଦ ଚିଲ୍ଡ୍ରେନ୍ ଇଏ ଆପଣଙ୍କ ପ୍ଲୁରାଲ୍ ଅଛି ଆର୍ ଏଠି କ'ଣ ପାଇଁ ଆସିଲା ଆର୍ ଏଠି ଆସିବାର ନଥିଲା ଇଜ୍ ଏଠି ଆସିବାର ଥିଲା ଇଚ୍ ଅଫ୍ ଦ ଚିଲ୍ଡ୍ରେନ୍ ଆପଣଙ୍କ ଇଚ୍ ଅପସନ୍ ସି ରାଇଟ୍ ଆନ୍ସର ହେବ ଚିଲ୍ଡ୍ରେନ୍ ଇଜ୍ ହବାର ଚାନ୍ସେସ୍ ଆର୍ ବସିବନି ଆର୍ ବସିବନି ଆର୍ ବସିବ ନାହିଁ ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ଥିଲା ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ ଆଉ ସମସ୍ତେ ସବୁକିଛି ବୁଝିଯାଇଥିବେ ନେଇ 19 ନମ୍ବର କୋଶ୍ଚିନ୍ ଅଛି ଯାଇକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଏଠି ତ ମ୍ୟାସେବେଳେ ଫସିବା କଥା ଫସିବି ମୁଁ ଜାଣିଛି ଆର୍ ଫସିଦେବି କୋଶ୍ଚିନ୍ ହସିଗଲା ମୁଁ ଜାଣିଛି ଆର୍ ଓକେ ସେ କହୁଛି ମେକିଂ ଅଫ୍ ଷ୍ଟୋରିଜ୍ ମନେ ରଖିବେ ମେକିଂ ଅଫ୍ ଷ୍ଟୋରିଜ୍ ଇଏ ଆପଣଙ୍କ ସିଙ୍ଗୁଲାର ଭଳିଆ କାମ କରେ ଇଏ ଗୋଟେ ଫ୍ରେଜ୍ ଟାଇପ୍ ମେକିଂ ଅଫ୍ ଷ୍ଟୋରିଜ୍ ଆର୍ ଲାଗିବନି ମେକିଂ ଅଫ୍ ଷ୍ଟୋରିଜ୍ ଇଜ୍ ଲାଗିବ ଆକୁ ଜମା ବି ପ୍ଲୁରାଲ ଭାବିଦେବେ ନାହିଁ ଏମିତି ବହୁତ ଗୁଡ଼ିଏ ଫ୍ରେଜେସ୍ ଅଛି ଯୋଉଟାକି ଆପଣ ସବୁବେଳେ ସିଙ୍ଗୁଲାର ଭଳିଆ କାମ କରେ ଓକେ ଏଇଟା ଜାଣିବା ଏଇଟା ଟିପିକାଲ ବଟ୍ ଆପଣ ଯେଉଁମାନେ ଜାଣିଛନ୍ତି ଲଗେଇ ଦେଇକି ପଳେଇ ଆସିବେ ନହେଲେ ସ୍କିପ୍ କରିକି ପଳେଇ ଆସିବେ ଓକେ ଏଇଟା ଆପଣ ଇଜ୍ ଲାଗିବ ଇଜ୍ ଆପଣ ଅପସନ୍ ଏରେ ଗୋଟେ ଥିଲା ଆଉ କେଉଁଥିରେ ନାହିଁ କାରଣ ବାକି ସବୁଥିରେ ମୁଁ ଆର୍ ହିଁ ପୁଟ୍ କରେଇ ଦେଇଥିଲି ସମସ୍ତେ ବୁଝିଲେ ନେଇଯା ଲାଷ୍ଟ 20 ନମ୍ବର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି ତାପରେ ଆମେ ଏରର ଡିଟେକ୍ସନ 5 କରିକି କ୍ଲାସ୍କୁ ଏଣ୍ଡ କରେଇଦେବା ଆଉ ସମସ୍ତେ ସେତେବେଳକୁ ସବୁକିଛି ବୁଝିଯାଇଥିବେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ ଦେଇଦେଲେ ଓକେ ଥର ମୁଁ କୋଶ୍ଚିନ୍କୁ ପଢିବା ପାଇଁ ଚେଷ୍ଟା କରିବି କୋଶ୍ଚିନ୍ କ'ଣ ଅଛି ବୁଝିବା ସେ କହୁଛି ନୋ ୱାନ୍ ଓକେ ନୋ ୱାନ୍ ନୋଜ୍ ଓକେ ନୋ ୱାନ୍ଟା ଆପଣଙ୍କର କ'ଣ ସିଙ୍ଗୁଲାର କି ପ୍ଲୁରାଲ କାମ ଦୁଇଟା ଆଗରେ ଭାଇ କରିପାରେ ଓକେ ସେଥିରେ ସେଣ୍ଟେନ୍ସ ମୁଁ ପଢିବି ଆପଣଙ୍କୁ ଏଇଟା ଯଦି ଆପଣ ଭାବୁଛନ୍ତି ସିଙ୍ଗୁଲାର ହିସାବରେ କାମ କରୁଛୁ ଓକେ ଥରେ ଠିକ ସେଣ୍ଟେନ୍ସକୁ ପଢିଦେବା ନୋ ୱାନ୍ ନୋଜ୍ ଓକେ ୱେୟାର ଦ ପେଣ୍ଟିଂ ୱେୟାର ଫାଷ୍ଟ କଥା ମ୍ୟାକ୍ସିମମ୍ ପିଲା ଏଠି ଭୁଲ କରିକି ପଳେଇଲେ ସେଣ୍ଟେନ୍ସ ଅଲରେଡି ପାଷ୍ଟ ରହୁଛି କ'ଣ କହିଲେ ସେଣ୍ଟେନ୍ସ ଅଲରେଡି ପାଷ୍ଟ ରହୁଛି ଯଦି ସେଣ୍ଟେନ୍ସ ଅଲରେଡି ପାଷ୍ଟ ରହୁଛି ତ ଏଠି ଆପଣଙ୍କର ନୋଜ୍ କେମିତି ଆସିବ ଆସିପାରିବ ନାହିଁ ଟେନ୍ସ ଏଠି ଖେଳିଥିଲା ସାଙ୍ଗେ ସାଙ୍ଗେ ଯେଉଁମାନେ ଟେନ୍ସର କନସେପ୍ଟ ନଥିଲା ସବୁତକ ସିଙ୍ଗୁଲାର ଖାଲି ସବଜେକ୍ଟ ଆପଣ ଘର ବସେଇ ବସେଇ ଚାଲିଥିଲେ ପଡ଼ା ଏଇ କ୍ୱେଶ୍ଚିନ୍ ଫସିଗଲେ ଦେଖନ୍ତୁ ଏଠି ଆପଣ ନୋଜ୍ ସିଙ୍ଗୁଲାର ଆପଣଙ୍କ କେବେ କ'ଣ ଆସିବନି ପ୍ରେଜେଣ୍ଟ ଟେନ୍ସ ଆସିବନି କାରଣ ଅଲରେଡି ସେଣ୍ଟେନ୍ସ ଆପଣଙ୍କ କେଉଁଥିରେ ଅଛି ଦେଖିପାରୁଛି ପୁରା ସେଣ୍ଟେନ୍ସ ଆପଣଙ୍କ ପାଷ୍ଟ ଅଛି ଏଗୋ ବି ଲାଗିଛି ଡେଫିନେଟଲି ସେଣ୍ଟେନ୍ସରେ ପାଷ୍ଟ ଲଗେଇବା ପାଇଁ ପଡ଼ିବ ଆପଣଙ୍କ ଅପସନ୍ ଇ ରାଇଟ୍ ଆନ୍ସର ହେବ ନୋ ୱାନ୍ ନ୍ୟୁ ଲଗେଇବେ ଭର୍ବ ସେକେଣ୍ଡ ଫର୍ମ ଆପଣଙ୍କୁ ବସିବା ପାଇଁ ପଡ଼ିବ ଟ୍ରିକି କ୍ୱେଶ୍ଚିନ୍ ଥିଲା ନା ମ୍ୟାକ୍ସିମମ୍ ଆଦରେ ଫସିଗଲେ ବଟ୍ ମୋ ସହିତ କନସେପ୍ଟ ଟିକେ ପଢି ପଢି ଚାଲନ୍ତୁ ଆପଣ ଏକ୍ଜାମ୍ରେ ବହୁତ ହେଲ୍ପ ନେଇ ଯା 21 ନମ୍ବର କ୍ୱେଶ୍ଚିନ୍ ଠୁ ଆପଣଙ୍କ ଏରୋ ଡିଟେକ୍ସନ ଅଛି ତାହେଲେ ଆନ୍ସର ଦେବା ପାଇଁ ଆରାମସେ ବସିକି ଚେଷ୍ଟା କରନ୍ତୁ ଏ କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ପାଇଗଲେ କାରଣ ଅଲରେଡି ଆପଣ ବହୁତ ଥର ଶିଖି ସାରିଛି ହି ୱାଜ୍ 5 miles ଓକେ 5 miles ଓକେ ଆପଣ ସବଜେକ୍ଟ ଇଏ ବନେଇଲା ବିକଜ ଆପଣ କୁଇଜ୍ ଅଛି କୁଇଜ୍ ତ ଜାଣିଛ ରିଲେଟିଭ୍ ପ୍ରୋନାଉନ୍ ରିଲେଟିଭ୍ ପ୍ରୋନାଉନ୍ ପୂର୍ବରୁ ଯିଏ ଥିବ ଆପଣ କ'ଣ ବନିଯାଏ ସେ ସବଜେକ୍ଟ ବନିଯାଏ ଓକେ କ'ଣ କହିଲି ସେ ସବଜେକ୍ଟ ବନିଯାଏ ଆଉଥରେ ମୋ ସହିତ କନସେପ୍ଟକୁ ରିକଲ୍ କରାନ୍ତୁ ରିଲେଟିଭ୍ ପ୍ରୋନାଉନ୍ ପୂର୍ବରୁ ଯିଏ ଥିବ ସିଏ ଆପଣଙ୍କ କ'ଣ ବନିଯିବ ସବଜେକ୍ଟ ବନିଯିବ ତ 5 miles ଆପଣ ସିଙ୍ଗିଲ୍ ୟୁନିଟ୍କୁ ବୁଝାଏ କ'ଣ କହିଲି ସିଙ୍ଗିଲ୍ ୟୁନିଟ୍କୁ ବୁଝାଏ ତ ଏଠି ଆର୍ ବସିବ ନାହିଁ ଇଜ୍ ବସିବାର ଥିଲା ଯେଉଁମାନେ ଇଜ୍ ଲଗେଇଛ କି ଇଜ୍ କଥା ଭାବିଥିଲ ୟାର ବହୁତ ବଢିଆ କଥା ୟାର ସେମାନଙ୍କର କନସେପ୍ଟ ପୁରା କ୍ଲିୟର ଥିବ ମନେ ରଖିଥିଲେ 5 miles ହେଇଗଲା 2 miles ହେଇଗଲା ଆପଣ ସିଙ୍ଗୁଲାର ୟୁନିଟ୍କୁ ବୁଝାଏ 500 note ହେଇଗଲା 500 rupees ହେଇଗଲା ଏସବୁ ଆପଣ ସିଙ୍ଗଲ ୟୁନିଟ୍କୁ ବୁଝାଏ ଆଶା କରୁଛି 21 ନମ୍ବର କନସେପ୍ଟ ସମସ୍ତଙ୍କ କ୍ଲିୟର ହେଲା ନେଇ 22 ନମ୍ବର କ୍ୱେଶ୍ଚନ୍ ଅଛି କେତେ ଛୋଟ ସେଣ୍ଟେନ୍ସ ଅଛି ନା ସମସ୍ତେ ଆନ୍ସର ଦେଇପାରିବ ଆନ୍ସର ଦେବା ପାଇଁ ଚେଷ୍ଟା କରିବ ଟ୍ରାଏ କରିନେଲେ ବହୁତ ବଢିଆ କଥା ସେ କହୁଛି ନାଇଦର ଅଫ୍ ଦେମ୍ ଠିକ୍ ଅଛି ନାଇଦର ଦେମ୍ ନାଇଦର ତ ଏଟା ତ ସେଣ୍ଟେନ୍ସରେ ଠିକ୍ ଅଛି ଆର୍ ଗୋଇଂ ଟୁ ମୁଁ କହୁଥିଲି ନାଇଦର ପାଇଁ ଆପଣ କ'ଣ ଲାଗିବ ଆର୍ ଲାଗିବନି ଏଟା ଆପଣ ଇଜ୍ ବସେଇବା ପାଇଁ ପଡ଼ିବ ଇଏ ବି ଇଜି କ୍ୱେଶ୍ଚନ୍ ଥିଲା ଆପଣ ସମସ୍ତଙ୍କ କଥା କ୍ଲିୟର ହେଇଥିବ ଆଉ ବେଶୀ କିଛି କହିକି ଏ ବିଷୟରେ ଡିସ୍କସନ୍ କରିକି ଆପଣ ଟାଇମ୍ ବର୍ବାଦ କରିବା ପାଇଁ ମୁଁ ଚାହେଁ ଓକେ ନେଇଯିବା 23 ନମ୍ବର କ୍ୱେଶ୍ଚନ୍ ଅଛି ଓକେ 23 ନମ୍ବର କ୍ୱେଶ୍ଚନ୍ ଟିକେ କନସେପ୍ଟ ବୁଝିବା ପାଇଁ ଚେଷ୍ଟା କରିବେ ମେନି ଏ ସହିତ ମନେ ରଖିବେ ମେନି ଏ ସହିତ ସବୁବେଳେ ଆପଣଙ୍କ ସିଙ୍ଗୁଲାର ଭର୍ବ ଆସେ କ'ଣ କହିଲି ମେନି ସହିତ ପ୍ଲୁରାଲ ଆସେ ବଟ୍ ମେନି ଏ ଥିଲେ ଆପଣଙ୍କର ସିଙ୍ଗୁଲାର ଆସେ ଆଉ ତା ସହିତ ଯଦି ଆପଣଙ୍କ ନାଉନ୍ ବସେ ସିଏ ବି ଆପଣଙ୍କର ସିଙ୍ଗୁଲାର ବସେ ସେଥିପାଇଁ ମ୍ୟାନ୍ ବସିଛି କ'ଣ କହିଲି ମେନି ଏ ସହିତ ଆପଣ ଯୋଉ ନାଉନ୍ ବସିବ ସେ ସିଙ୍ଗୁଲାର ବସିବ ଆଉ ମନେ ରଖିବେ ମେନି ଏ ସହିତ ସବୁବେଳେ ଆପଣଙ୍କର ଭର୍ବ କ'ଣ ବସିବ ସିଙ୍ଗୁଲାର ବସିବ ଏଠି ହାଫ୍ ବସେଇବେନି ଏଟା ଆପଣଙ୍କ ସୁପର ଇମ୍ପୋର୍ଟାଣ୍ଟ ରୁଲ୍ ହଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସେଥିପାଇଁ କ୍ୱେଶ୍ଚିନ୍ଟା ପିକ୍ କରିଦେଇଥିଲି ସମସ୍ତେ ବୁଝିଗଲେ ଦୟାକରି ସମସ୍ତେ 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଇଦିଅନ୍ତୁ।
ସମସ୍ତେ ଟ୍ରାଏ କରିନେଲେ ବହୁତ ବଢିଆ କଥା। ଇଟ୍ ଇସ୍ ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରନ୍ତୁ କିଏ ବାସ୍ ଆପଣ ସବଜେକ୍ଟ ଆପଣଙ୍କୁ ଭର ବସି ଦେବାର ଅଛି ସେତିକି ଆପଣଙ୍କ କାମ ରହିବ। ମନ ରଖିବେ ମୁଁ କେବେ ବି ଆପଣଙ୍କର 20-25 ତଳକୁ କେବେ କ୍ୱେଶ୍ଚିନ୍ ପିକ୍ କରେନି ଆଉ କେବେ ବି ଆପଣଙ୍କ ଟାଇମ୍ ମୁଁ କେବେ ବି ବର୍ବାଦ କରେନି। ଏଇଟା ମୋତେ ଆପଣ ଯାହା ବି କୁହନ୍ତୁ ମୁଁ କାହାର ବି ଟାଇମ୍ ବର୍ବାଦ କରେନି ମାନେ 15-20 ମିନିଟ୍ରେ ମୁଁ ଯେମିତି ହେଲେ 25 କ୍ୱେଶ୍ଚିନ୍କୁ ସାରିବି କାରଣ ଆପଣ ରିଏଲ୍ ଫ୍ୟାକ୍ଟରେ ମୁଁ ଯେତେବେଳେ ଏକ୍ଜାମ୍ ଦିଏ ମୁଁ ନିଜେ ବୁଝିପାରେ କେତେ ସ୍ପିଡ୍ ଆମକୁ ଦରକାର ପଢିବା ସହିତ ଆପଣ ଦେଖନ୍ତୁ ମୁଁ କ୍ୱେଶ୍ଚିନ୍ କରିବା ସହିତ ଆପଣଙ୍କୁ ବୁଝେଇ ବି ଦେଉଛି ସେତିକି ଟାଇମ୍ରେ ତ ଆପଣଙ୍କୁ ତ ସେତିକି ଫାଷ୍ଟ ପଢିବା ପାଇଁ ପଡିବ ନା। ମ୍ୟାକ୍ସିମମ୍ ପିଲା କମେଣ୍ଟରେ କୁହନ୍ତୁ ସାର୍ ଆପଣ ଭିଡ଼ିଓ ଏତେ ସ୍ପିଡ୍ କରୁଛନ୍ତି ତା ରିଜିନ୍ ବି ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମେ କେତେ ସ୍ପିଡ୍ଲି ଆନ୍ସର ଦେବା ପାଇଁ ପଡ଼େ ସେଟା ତ ବହୁତ ବଢିଆ ସେ ଜାଣିଛୁ ଆଉ ବେଶୀ ରିସ୍କ କହିବିନି ସେ କହୁଛି ସାର୍ ଇଣ୍ଟ୍ରୋଡକ୍ସନ୍ ଅଫ୍ ଟି ଡେଫିନେଟ୍ ଆପଣଙ୍କ ସବଜେକ୍ଟ ବନିଗଲା ଆ ଆକର୍ଡିଂ ମୁଁ ଫର୍ ବସେଇ ବସେଇ ଚାଲିବି ଆଉ କିଛି ଭାବିବି ନାହିଁ। କଫି ଆଣ୍ଡ ଯାହା ବି ଆପଣ ଲେଖା ହେଇଛି ଗୋଟେ ହାବ୍ ଆସିବ ଗୋଟେ ହାଜ୍ ଆସିବ ସମସ୍ତେ ଟିକ୍ କରିଦେଇଛ ଆଉ ବେଶୀ କିଛି କହିକି ଆପଣ କନଫ୍ୟୁଜ୍ କରେଇବି ନାହିଁ। ସରିଲା କଥା ଲାଷ୍ଟ କ୍ୱେଶ୍ଚିନ୍ ଅଛି 25 ନମ୍ବର କ୍ୱେଶ୍ଚିନ୍ ଆରାମସେ ବସିକି ଆନ୍ସର୍ ଦେଇଦିଅନ୍ତୁ ଦେଖିବା କେତେ ପିଲା ଆନ୍ସର୍ ଦେଇପାରୁଛ ସମସ୍ତେ ଟ୍ରାଏ କଲେ ଏଥର ମୁଁ କ୍ୱେଶ୍ଚିନ୍ ପଢିବି ସେ କହୁଛି ଦ ରାଇଜ୍ ଆଣ୍ଡ ଫଲ୍ ମ୍ୟାକ୍ସିମମ୍ ଏଇ ଜାଗାରେ ଫସି ଯାଆନ୍ତି ମନେ ରଖିବି ଇଏ ଗୋଟେ ଆପଣ ଦ ରାଇଜ୍ ଆଣ୍ଡ ଫଲ୍ ଇଏ ଗୋଟେ ଆପଣଙ୍କ ଇଡୋମେଟିକ୍ ଫ୍ରିଜ୍ କ'ଣ କହିଲି ଇଡୋମେଟିକ୍ ଫ୍ରିଜ୍ ଯେଉଁଠି ଆପଣଙ୍କ ଇଡୋମେଟିକ୍ ଫ୍ରିଜ୍ ଆସିବ ତ ସିଙ୍ଗୁଲାର ସବଜେକ୍ଟ ନେଇକି ଯିବ ଇଏ ଜମା ବି ପ୍ଲୁରାଲ୍ ନବନି ଯେଉଁଠି ଆପଣ ଲାଗିବ ଯେମିତି ଆପଣ କହିବି ବ୍ରେଡ୍ ଆଣ୍ଡ ବଟର ଇଏ କେତେଟା ଜାଗାରେ ସିଙ୍ଗୁଲାର ହିସାବରେ କାମ କରେ କେତେଟା ଜାଗାରେ ପ୍ଲୁରାଲ ହିସାବରେ କାମ କରେ ତ ଡିପେଣ୍ଡ କରୁଛି ଆପଣ ସେଣ୍ଟେନ୍ସ କୋଉ ଭଳିଆ ଅଛି ମନେ କହିବେ ରାଇଜ୍ ଆଣ୍ଡ ଫଲ୍ ଇଏ ଆପଣଙ୍କର କ'ଣ ଆପଣ ଗୋଟେ ମାନେ ସିଙ୍ଗୁଲାର ଫ୍ରେଜ୍କୁ ଡିନୋଟ୍ କରେ ତ ଡେଫିନେଟଲି ଅପ୍ଟାଇଡ୍ ଆର୍ ଲାଗିବ ଏଠି ଆପଣଙ୍କର ଇଜ୍ ଲାଗିବ କ'ଣ କହିଲେ ଇଜ୍ ଲାଗିବ ଆଶା କରୁଛି 25-25 ବୁଝିବା ପାଇଁ ଚେଷ୍ଟା କରିଥିଲି ଆଉ ସମସ୍ତେ ୟାର ବୁଝିଯାଇଥିବେ ଯାହା ବି ଡାଉଟ୍ କନଫ୍ୟୁଜନ୍ ସବୁ ତ କମେଣ୍ଟରେ କହିବେ ୟାର ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ବହୁତ ପିଲା ଲାଗୁଥିବେ ୟାର 25 କ୍ୱେଶ୍ଚିନ୍ ବନେଇବା ଭାରି ଇଜି ୟାର ଥରେ ୟାର ପିପିଟି ବନାନ୍ତୁ ୟାର ଏସବୁ କ୍ୱେଶ୍ଚିନ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଆଣନ୍ତୁ ମୋର ଟାଇମ୍ ସେଠି ଇନଭେଷ୍ଟମେଣ୍ଟ ଯାଏ ଯାହା ବି ହେଲେ ୟାର 2 ଆୱାର୍ସ ମିନିମମ୍ କେବଳ କ୍ୱେଶ୍ଚିନ୍ ବନେଇବାରେ ମୁଁ ଟାଇମ୍ ଇନଭେଷ୍ଟମେଣ୍ଟ କରେ କାରଣ ଏସବୁ କ୍ୱେଶ୍ଚିନ୍ ଆପଣ ପାଇବିନି ମୁଁ ଜାଣିଛି ସେଥିପାଇଁ ମୁଁ କୋଉଠୁ ନା କୋଉଠୁ ମୋତେ ବନେଇବା ପାଇଁ ସେତିକି କଷ୍ଟରେ ପଡ଼େ ଆଶା କରୁଛି ମୋ କଥା ବୁଝିଲେ। ଏତିକି ମୁଁ ଆପଣଙ୍କୁ କହୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ପସନ୍ଦ ଆସିଲେ ୟାର ଲାଇକ୍ କରିପାରିବେ ଲାଇକ୍ କରିବେନି କ'ଣ ପାଇଁ କାରଣ ଏତେ କଷ୍ଟରେ ମୁଁ କଣ୍ଟେଣ୍ଟ ବନୁଛି ଆପଣ କିଛି ଜିନିଷ ବୁଝିପାରୁଛନ୍ତି ନ ବୁଝିଲେ ତ ଓବିଏସ୍ ଭିଡ଼ିଓକୁ କାଟିକି ହିଁ ପଳେଇବେ ନା ଆଶା କରୁଛି କହୁଛି ମୋ କଥା ସମସ୍ତେ ବୁଝିଗଲେ ଓକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ତ ଡେଫିନେଟ୍ ଦିନେ ଦିନେ ଆପଣ ସିଲେକ୍ସନ ନେଇକି ପଳେଇବେ।